ଏବେ ସବୁ ଝିଅଙ୍କୁ ମିଳିବ 5,000 ଟଙ୍କା। ସରକାର ଦେବାକୁ ଯାଉଛନ୍ତି ସବୁ ଝିଅଙ୍କୁ 5,000 ଟଙ୍କା। ଗାଉଁଲି ଝିଅଙ୍କ ବିକାଶ କ୍ଷେତ୍ରକୁ ନେଇ ସରକାର ଆଣିଲେ ବହୁତ ବଡ଼ ଗୋଟିଏ ନୂଆ ଯୋଜନା। ଦେଶର ଯୁବତୀ ମହିଳାମାନଙ୍କ କ୍ଷେତ୍ରକୁ ବେଶ ପ୍ରାଧାନ୍ୟ ଦେଉଛନ୍ତି କେନ୍ଦ୍ର ସରକାର। ଦେଶର ମହିଳାମାନଙ୍କ ସାମାଜିକ ଆର୍ଥିକ ଯଥା ଅନ୍ୟାନ୍ୟ ଯୋଜନା ପାଇଁ ସରକାର ଆଣୁଛନ୍ତି ବହୁତ ବଡ଼ ଗୋଟିଏ ନୂଆ ଯୋଜନା। ଏହି ଯୋଜନାରେ ଗାଉଁଲି ଝିଅମାନେ ବେଶ ଲାଭ ଉଠାଇ ପାରିବେ। ସରକାର ଗାଉଁଲି ଝିଅମାନଙ୍କୁ 5,000 ଟଙ୍କା ଏହି ଯୋଜନାରେ ଦେବେ ବୋଲି ବଡ଼ ଘୋଷଣା କରିଛନ୍ତି। ଗାଉଁଲି ଝିଅମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ, 5,000 ଟଙ୍କା ଉଠାଇ ପାରିବେ। ଏବେ ସହରର ଛାତ୍ରୀମାନେ ଏହି ଯୋଜନାର ଲାଭ ଆଗରୁ ସବୁ ଉଠାଇ ସାରିଲେଣି। ସହରର ଛାତ୍ରୀମାନେ ଏବେ ଗାଉଁଲି ଝିଅଙ୍କ ପାଇଁ ସରକାର 5,000 ଟଙ୍କା ଦେବେ ବିକାଶ କ୍ଷେତ୍ରକୁ ବୋଲି ବହୁତ ବଡ଼ ଘୋଷଣା କରିଛନ୍ତି। ଆଉ ଯଦି ଗାଉଁଲି ଝିଅମାନେ ଏହି ଯୋଜନାରେ ସାମିଲ ହେବାକୁ ଚାହାନ୍ତି, ସାମିଲ ହୁଅନ୍ତି, ଆବଶ୍ୟକ ଦଶମରେ 60% ମାର୍କ ରଖିଥିବା ଦରକାର। ଯଦି ଦଶମରେ 60% ମାର୍କ ରଖିଛ ଆଉ ଏ ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ତେବେ କ'ଣ ଡକୁମେଣ୍ଟ ଦରକାର? ଛାତ୍ରୀର ଆଧାର କାର୍ଡ଼, ଜାତି ପ୍ରମାଣପତ୍ର, ଦଶମ ସାର୍ଟିଫିକେଟ, ଇମେଲ ID, ମୋବାଇଲ ନମ୍ବର ତଥା ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍। ଏହି ଯୋଜନାରେ ସାମିଲ ହେଲେ ଏହି ଡକୁମେଣ୍ଟ ଦରକାର ହେବ। ସରକାର ବହୁତ ବଡ଼ ଚିନ୍ତା କରିଛନ୍ତି। ପିଲାମାନେ ଦଶମରୁ ଆଉ ଆଗକୁ ପାଠ ପଢ଼ି ପାରୁନାହାନ୍ତି, କିନ୍ତୁ ଏହି ଯୋଜନାରେ 5,000 ଟଙ୍କା ସରକାର ଦେବେ ବୋଲି ବହୁତ ବଡ଼ ଘୋଷଣା କରିଛନ୍ତି। 5,000 ଟଙ୍କାରେ ସବୁ ଝିଅମାନେ ଆଗକୁ କିଛି ପାଠ ପଢ଼ିବାକୁ ଆଗ୍ରହ ହେବେ ବୋଲି ସରକାର ବହୁତ ବଡ଼ ଘୋଷଣା କରିଛନ୍ତି ଆମ କେନ୍ଦ୍ର ସରକାର। କିନ୍ତୁ ପିଲାମାନେ ଆଗକୁ ପାଠ ଛାଡ଼ି ଦେଉଛନ୍ତି। ସରକାର ଏହି ନୂଆ ଯୋଜନା ଆଣିଛନ୍ତି, ପିଲାମାନଙ୍କୁ 5,000 ଟଙ୍କା ଏହି ଯୋଜନାରେ ଦେବେ ବୋଲି ବହୁତ ବଡ଼ ଘୋଷଣା କରିଛନ୍ତି। ମହିଳାମାନଙ୍କ ଆର୍ଥିକ ସାମାଜିକ କ୍ଷେତ୍ରକୁ ତଥା ଅନ୍ୟାନ୍ୟ ଯୋଜନା ପାଇଁ ମଧ୍ୟ ସରକାର ବହୁତ ବଡ଼ ଚିନ୍ତା କରୁଛନ୍ତି ଆଉ ବହୁତ ବଡ଼ ଯୋଜନା ମହିଳାମାନଙ୍କ ପାଇଁ ଆଣୁଛନ୍ତି। କିନ୍ତୁ ଗାଉଁଲି ଝିଅମାନେ ଦଶମ ପାଠ ପଢ଼ି ସାରିକି ଆଉ ଆଗକୁ ପାଠ ପଢ଼ି ପାରୁନାହାନ୍ତି। ଗରିବ ଶ୍ରେଣୀର ପିଲାମାନେ ଝିଅମାନେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି। ତେଣୁ ଏହି ଯୋଜନାରେ ସାମିଲ କରିବା ପାଇଁ ସରକାର ନୂଆ ଯୋଜନା ବାହାର କରିଛନ୍ତି। 5,000 ସବୁ ଝିଅଙ୍କୁ ଦେବେ ବୋଲି ବହୁତ ବଡ଼ ଘୋଷଣା କରିଛନ୍ତି ଆମ କେନ୍ଦ୍ର ସରକାର। କିନ୍ତୁ ସେଇମାନେ ଝିଅମାନେ ଯେଉଁ ପାଠ ଦଶମରୁ ଆଗକୁ ଯାଇପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, ପଇସା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି ବୋଲି ଏହି ଯୋଜନା ସରକାର ନୂଆ ଯୋଜନା କାଢ଼ିଛନ୍ତି। ଏହି ନୂଆ ଯୋଜନାରେ ଦେବେ ସରକାର 5,000 ଟଙ୍କା। ବେଶ ଲାଭ ଉଠାଇ ପାରିବେ ଏହି ଯୋଜନାରେ। ଗାଉଁଲି ଝିଅମାନେ 5,000 ଟଙ୍କା ବେଶ ଲାଭ ଉଠାଇ ପାରିବେ। ଆଗରୁ ସହରରେ ଛାତ୍ରୀମାନେ ଏହି ଯୋଜନାର ଲାଭ ପାଇସାରିଛନ୍ତି ଆଗରୁ। କିନ୍ତୁ ଏବେ ଗାଉଁଲି ଝିଅଙ୍କ କ୍ଷେତ୍ରକୁ ନେଇ ଏହି ବିକାଶ କ୍ଷେତ୍ରକୁ ନେଇ ଏହି ନୂଆ ଯୋଜନା ବାହାର କରିଛନ୍ତି। ସେମାନେ ଗାଉଁଲି ଝିଅମାନଙ୍କୁ 5,000 ଟଙ୍କା ଦେବେ। ପଢ଼ାରେ କେମିତି ସେମାନେ ଆଗ୍ରହୀ ହେବେ, ଏହି ଯୋଜନାରେ ପଢ଼ାରେ କେମିତି ଆଗ୍ରହ ହେଇକି 5,000 ଟଙ୍କା ଦେବେ ସରକାର। କିନ୍ତୁ ଆଗ୍ରହ ହେବେ ଆଉ ଆଗକୁ ପାଠ ପଢ଼ିବା ପାଇଁ ଗାଉଁଲି ଝିଅମାନେ। କିନ୍ତୁ ପ୍ରତ୍ୟେକ ଝିଅଙ୍କୁ 5,000 ଟଙ୍କା ଲେଖା ମିଳିବ। ଏହି ଯୋଜନାରେ ସବୁ ଝିଅଙ୍କୁ 5,000 ଟଙ୍କା ଲେଖା ମିଳିବ ବୋଲି ବଡ଼ ଘୋଷଣା କରିଛନ୍ତି ସରକାର। ଆମ କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ସବୁ ଝିଅଙ୍କୁ 5,000 ଟଙ୍କା ଲେଖା ମିଳିବ। ସବୁ ଝିଅଙ୍କୁ ସରକାର ଦେବାକୁ ଯାଉଛନ୍ତି, ସବୁ ଝିଅକୁ 5,000 ଟଙ୍କା। କ'ଣ ଡକୁମେଣ୍ଟ ତ ଆବଶ୍ୟକ କହିଲି, କିନ୍ତୁ ଏହି ଯୋଜନାରେ ସାମିଲ ହେବାକୁ ହେଲେ ଏଇ ଡକୁମେଣ୍ଟ ସବୁ ଦରକାର ହେବ। ଏହି ଡକୁମେଣ୍ଟରେ ଏହି ଯୋଜନାରେ ସାମିଲ ହେଲେ ଏଇ ଡକୁମେଣ୍ଟ ସବୁ ଦରକାର ହେବ। ଛାତ୍ରୀର ଆଧାର କାର୍ଡ଼, ଛାତ୍ରୀଙ୍କର ଜାତି ପ୍ରମାଣପତ୍ର, ଦଶମ ସାର୍ଟିଫିକେଟ, ଇମେଲ ID, ମୋବାଇଲ ନମ୍ବର, ତାପରେ ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍। ଏହି ସବୁ ଡକୁମେଣ୍ଟ ହେଲେ ଆଉ ଏ ଯୋଜନାରେ ସାମିଲ ହୋଇପାରିବ। ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ସବୁ ଝିଅଙ୍କୁ ଦେବେ 5,000 ଟଙ୍କା।
ଆଉ ସବୁ ଝିଅମାନେ ଏଇ ଲାଭ ଉଠେଇ ପାରିବେ ବୋଲି ବଡ଼ ଘୋଷଣା କରିଛନ୍ତି। ଆଉ ଆଗକୁ ପାଠ ପଢ଼ାରେ ମନ ମଧ୍ୟ ଠିକରେ ଆଗକୁ ପଢ଼ିବା ପାଇଁ ଆଗ୍ରହ ହେବେ। କିନ୍ତୁ এই ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।